ଆମର ଆଜି ଭାତ ଆଉ ଅଣ୍ଡା ଝୋଳ ହେଇଛି। ବର୍ଷା ପାଗରେ ମୁଁ ଆଉ କିଛି କରିପାରୁନି, ଦେହ ଭଲ ନାହିଁ, 3-4 ଦିନ ହେଇଗଲାଣି। ଅଣ୍ଡା ଝୋଳକୁ ଏମିତି ଟିକେ ଗୋଳେଇ ଦେବେ, ତା ଦେହରେ ଟିକେ ଏମିତି ଆଳୁ ରଖିବେ, ଆଉ ତା ଦେହରେ ଟିକେ ଅଣ୍ଡା ଏମିତି ରଖିବେ। ଏମିତି ଅଣ୍ଡା ରହିବ, କେଶରଟା ଆସିଲାନି, ବାକି ତା ଦେହରୁ ଆଣିବ, ଏମିତି ରଖିବେ। ରଖିକି ତାକୁ ଏମିତି ଖାଇବେ। ଏମିତି ଖାଇଲେ ମୋର ଅଣ୍ଡା କେଶରଟା ଖସି ପଡ଼ିଲା। ଭିଡ଼ିଓ କରିବା ପାଇଁ ଯେହେତୁ କେହି ନାହାନ୍ତି, ମୋତେ ଏକୁଟିଆ କରିବା ପାଇଁ ପଡ଼ୁଛି। କରିକି ଏମିତି ଖାଇବା।